ସରକାରଙ୍କ ଯୋଜନା ମାଳମାଳ। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଚାର ପ୍ରସାର ପାଇଁ ଲାଗୁଛି ବଡ ବଡ ହୋର୍ଡିଂ ଓ ବ୍ୟାନର। ହେଲେ ଫଳ ଶୂନ, କାର୍ଯ୍ୟକାରୀ ହେଉନି ସରକାରୀ ଯୋଜନା। ବିକାଶର ଛିଟାବୋଧେ ପଡ଼ିନି ଏହି ଇଲାକାରେ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଷ୍ଟ୍ରେଚରରେ ବୁହା ହୋଇ ମାଇଲେ ବାଟ ଯାଉଛନ୍ତି ରୋଗୀ। ଠିକ୍ ସମୟରେ ମେଡିକାଲରେ ନ ପହଞ୍ଚିବାରୁ ଅକାଳେ ଯାଉଛି ଜୀବନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଞ୍ଚଳରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। କେବେ ଆମ୍ବୁଲାନ୍ସ ସାଥ ଦେଉନି ତ କେବେ ସାଥ ଦେଉନି ରାସ୍ତା। ଏଥର କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଛି, ହେଲେ ରାସ୍ତା ଦାଉ ସାଜିଛି। ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ବି ଯାଇପାରୁନି। ଫଳରେ ସର୍ପଦଂଶନ ଅସୁସ୍ଥ ରୋଗୀଙ୍କୁ ମେଡିକାଲ ନେବାରେ ବିଳମ୍ବ ହୋଇଛି। ପ୍ରାୟ ଦେଢ଼ କିମି ଷ୍ଟ୍ରେଚରରେ ବୋହି ମେଡିକାଲରେ ଭର୍ତ୍ତି କଲାବେଳକୁ ଯୁବକଙ୍କ ମୃତ୍ୟୁ ଘଟିଛି। ଘଟଗାଁ ବ୍ଲକ ସନ୍ତରାପୁର ପଞ୍ଚାୟତର ପରାଭାଡ଼ି ସାହି ପରମାନନ୍ଦ ମହାନ୍ତଙ୍କୁ ସର୍ପଦଂଶନ କରିଥିଲା। ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ଫୋନ୍ କଲ୍ ପାଇ ଆମ୍ବୁଲାନ୍ସ ବି ଠିକ୍ ସମୟରେ ଆସିଥିଲା, ହେଲେ ଦାଉ ସାଜିଥିଲା ରାସ୍ତା। କଚ୍ଚା ରାସ୍ତା ଯୋଗୁଁ ପରାଭାଡ଼ି ସାହିକୁ ଯାଇପାରିଲାନି ଆମ୍ବୁଲାନ୍ସ। ମେଡିକାଲ କର୍ମଚାରୀମାନେ ଷ୍ଟ୍ରେଚର ଧରି ଦେଢ଼ କିମି ଦୂର ପରାଭାଡ଼ି ଗାଁକୁ ଯାଇଥିଲେ। ଗାଁ ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ପରମାନନ୍ଦଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା। ସର୍ପଦଂଶନର ଶିକାର ହୋଇଥିବା ପରମାନନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।